ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କଳା ଚଣାର ଛିଲା ବନାଇବା ପାଇଁ ଯାଉଛି। ତ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କ'ଣ କରିଛି ନା ଗୋଟେ ଗ୍ଲାସ୍ କଳା ଚଣା ନେଇଛି, ଯେଉଁଟାକି ପୂର୍ବଦିନ ରାତିରେ ବତୁରେଇଥିଲି। ତାପରେ ଦେଖିପାରୁଥିବେ, ମୁଁ ଛୋଟ ଖଣ୍ଡ ଅଦା ଆଉ ଗୋଟେ କଞ୍ଚା ଲଙ୍କା ନେବି। ତାକୁ ଗ୍ରାଇଣ୍ଡରରେ, ତାକୁ ସବୁ ପକାଇ ଗ୍ରାଇଣ୍ଡରରେ ବାଟିବି। ଆପଣମାନେ ଦେଖିପାରୁଥିବେ, ମୁଁ କଳା ଚଣା ଆଉ ଅଦା ଆଉ କଞ୍ଚା ଲଙ୍କା ଅଳ୍ପ ଟିକେ ପକାଇ ଆଉ 2 ଚାମଚ ପାଣି ଟିକେ ପକାଇ ତାକୁ ବାଟିବି। ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାଟରଟା ଏଇଭଳିଆ ରେଡ଼ି ହେଇଯାଇଛି। ସେଥିରେ ମୁଁ 2 ଚାମଚ ବେସନ, ଅଳ୍ପ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିଥିଲି, ତାକୁ ପକାଇବି। ତା ଦେହରେ ଟିକେ ଲୁଣ ପକାଇବି। ସେଥିରେ ମୁଁ ଲୁଣ ପକାଇଲି ଅଳ୍ପ ସ୍ୱାଦ ଅନୁସାରେ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଅଳ୍ପ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଆଉ ଗୋଟେ ଟମାଟୋ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇକି ତାକୁ ମୁଁ 5-10 ମିନିଟ୍ ପାଇଁ ଛାଡ଼ିଦେବି ସେ ପେଷ୍ଟଟାକୁ। ସୋ ଫାଇନାଲି ଦେଖିପାରୁଥିବେ, 10 ମିନିଟ୍ ହେଇଗଲା ଆଉ ଆମ ବ୍ୟାଟର୍ ବି ଏବେ ରେଡ଼ି ହେଇଯାଇଛି। ବ୍ୟାଟର୍ର କନସିଷ୍ଟେନ୍ସି ଆପଣ ଏତିକି ରଖିବେ। ଯଦି ଆପଣଙ୍କର ନ ଟିକେ ଇଏ ଲାଗୁଛି, ତାହେଲେ ଆପଣ ଆଉ ଟିକେ ପାଣି ମିଶାଇ ପାରନ୍ତି। ସୋ ଆସନ୍ତୁ, ଏବେ ଆମେ ତାୱା ବସେଇବା। ଦେଖନ୍ତୁ, ମୁଁ ଏବେ ତାୱା ବସେଇ ସାରିଛି। ସେଥିରେ ଟିକେ ତେଲ ପକାଇବି। ତେଲ ପକାଇ ସାରିଲା ପରେ ଟିକେ ଅଳ୍ପ ଟିକେ ପାଣି ଛାଟିଦେବି। ସୋ ଫାଇନାଲି ଦେଖିପାରୁଥିବେ, ଆମ ତାୱା ଗରମ ହେଇସାରିଲାଣି। ଏବେ ମୁଁ ସେ ବ୍ୟାଟର୍କୁ ପକାଇ ଦେଇକି ଟିକେ ବୁଲେଇ ଦେଉଛି। ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ କରିବାର ଅଛି। ଫାଇନାଲି ଦେଖିପାରୁଥିବେ, ମୁଁ ବ୍ୟାଟର୍ ପକାଇ ଦେଇଛି। ଏବେ ମୋର ସେଇଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଏବେ ମୁଁ ଓଲଟେଇବି। ପୁଣି ତା ବ୍ୟାକ୍ ସାଇଡ଼୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି, ଦେଖିପାରୁଥିବେ। ପୁଣି ଆମକୁ ତା ଓଲଟେଇ ଦେଲା ପରେ ସେଇଟା ମଧ୍ୟ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବାର ଅଛି। ହେଇଗଲା ପରେ ତାପରେ ଦେଖିବେ, ଆମର ବ୍ଲାକ୍ ଚଣାର ଛିଲା ରେଡ଼ି ହେଇଯାଇଥିବ। ସୋ ଫାଇନାଲି ଆପଣ ଦେଖିପାରୁଥିବେ, ମୋର କଳା ଚଣାର ଛିଲା ପ୍ରସ୍ତୁତ ହୋଇସାରିଛି। ଆଉ ତା ସହିତ ମୁଁ ଟିକେ ଗ୍ରୀନ୍ ଚଟଣି ବନେଇଥିଲି। ସେଇଟା ବି ତା ସହିତ ଆପଣ ଏମିତି ବନେଇକି ଖାଇଲେ ଭଲ ଲାଗିବ। ତା'ର ଗ୍ରୀନ୍ ଚଟଣିର ରେସିପି ମଧ୍ୟ ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ପଠାଇବି। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଲେ ଜାଣିପାରିବେ ଗ୍ରୀନ୍ ଚଟଣି କେମିତି ବନାନ୍ତି। ଆଉ ଯଦି ମୋର ଚ୍ୟାନେଲକୁ ଭଲ ଲାଗିବ ଆପଣଙ୍କୁ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ ଆଉ ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦେବେ। Thank you.